କ୍ଲାସ ୱାନ୍ ଅଫିସର ମରିଯାଉଛି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନଗୁଛୁ ସାଧାରଣ ଲୋକ କଥା ଇଏ କଣ ବୁଝିବ? ବିଧାନସଭାକୁ ଆସୁନି, ବିଧାନସଭା ବିରୋଧୀ ଦଳଙ୍କୁ ଆମେ ଦାବି କରୁଥିଲୁ ଯେ ଆମ କଥା ପକେଇବା ପାଇଁ, ଇଏ ସରକାର ତ ବିଧାନସଭା ଚଲେଇ ଦେଉନି। ଅଗ୍ର ନାଟ ହଉଛି ଧୃତରାଷ୍ଟ୍ର ରବୀନ୍ଦ୍ର ପଟ୍ଟନାୟକ। ଶ୍ରୀଯୁକ୍ତ ଅଭିରାମ ମହାପାତ୍ର, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଏଠି ଧୃତରାଷ୍ଟ୍ର କିଏ ଆପଣ ଅନୁଭବ କରିପାରୁଛନ୍ତି? ଆପଣଙ୍କ ରିଆକ୍ସନ ଶୁଣୁଥିଲି, ଆପଣ ଅଭିଶାପ ବି ଦେଉଛନ୍ତି, ଏ ଧୃତରାଷ୍ଟ୍ର କିଏ? ଆପଣଙ୍କ ସହିତ କ'ଣ ଘଟିଛି? ଶ୍ରୀଯୁକ୍ତ ଅଭିରାମ ମହାପାତ୍ର, ଦେଖନ୍ତୁ, ମୁଁ ଅଭିରାମ ମହାପାତ୍ର, ସୌମ୍ୟ ରଞ୍ଜନ ମହାପାତ୍ର ଏସିଓ ପାରାକ୍ଷ ମୁଣ୍ଡରେ ଥିଲେ, ଆଜିକି 5 ମାସ 24 ଦିନ ହେଲା ମୃତ୍ୟୁବରଣ କଲେଣି। ଏ ସରକାର ବାରମ୍ବାର ଦାବି କଲୁ, ମନ୍ତ୍ରୀକି ଦାବି କଲୁ, ଏବଂ ପୋଲିସ ଯେଉଁ ପାରାକ୍ଷ ମୁଣ୍ଡି ଆଇଆଇସି 302 120 ବି ଦଫା ବିଦ୍ୟାଭାରତୀ ମନ୍ମଥ କୁମାର ସଂଗ୍ରାମ ବେହେରା ଭାଡ଼ା, ଏମାନଙ୍କୁ ପୋଲିସ ଡାକିଲାନି ବି କଲାନି। ଗୋଟେ 6 ଫୁଟ ପୋଲିସ ଯେଉଁ ଚାର୍ଜସିଟ କ୍ରାଇମବ୍ରାଞ୍ଚ ଦେଲା, ସେଇ 6 ଫୁଟ ଘରେ ଆଉ ଜଣେ ପୋଡ଼ି ହେଇଗଲା, ଆଉ ତାର କିଛି ଆସବାସ ପଡ଼ିଲାନି, କିଛି ପ୍ରମାଣ ନାହିଁ ସେ ଘରେ। ତାକୁ ଅଲଗା ଆଡ଼େ ମାରିକି ଏଠି ଶୋ କରିଛନ୍ତି, ଆଉ ପୋଷ୍ଟମର୍ଟମ ରିପୋର୍ଟ ବି ବର୍ତ୍ତମାନ ହେଇଛି, ସେ ପୋଷ୍ଟମର୍ଟମ ରିପୋର୍ଟ ଠିକ ହେଇଛି। ପୋଲିସ କ୍ରାଇମବ୍ରାଞ୍ଚ ପୁରା ଏ ଘଟଣାକୁ ଧଳା ହାତୀକି ବଞ୍ଚିବା ପାଇଁ ପୁରା ଲାଗି ପଡ଼ିଛନ୍ତି। ତେଣୁ ଆମେ ହାଇକୋର୍ଟରେ ସିବିଆଇ ଇନକ୍ୱାରି ପାଇଁ କରିଛୁ, ଯଦି ସିବିଆଇ ଇନକ୍ୱାରି ହୁଏ ଆମେ ନ୍ୟାୟ ପାଇବୁ। ମୁଁ ଯେହେତୁ 5 ମାସ ହେଲା, ମୋର 32 ବର୍ଷର ପୁଅ ବାପ କେତେ କଷ୍ଟ କରିକି ତା ପୁଅକୁ ଓଏଫ୍ଏସ୍ କରିଛି, ଜଣେ କ୍ଲାସ ୱାନ୍ ଅଫିସର ମରିଗଲା, ସେ ଜଙ୍ଗଲ ବିଭାଗ ପୋଲିସ କି ନବୀନ ପଟ୍ଟନାୟକ କି କେହି ଆମକୁ ଆଜି ପର୍ଯ୍ୟନ୍ତ ଟିକେ ସମବେଦନା କି ଜଣେଇଲେନି କି ଟଙ୍କାଟେ ପଇସା ଦେଲେନି। ତେଣୁ ଏଠୁ ଆମେ ଅନୁମାନ କରିବୁ, ଜଣେ କ୍ଲାସ ୱାନ୍ ଅଫିସର ମରିଯାଉଛି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନଗୁଛୁ ସାଧାରଣ ଲୋକ କଥା ଇଏ କଣ ବୁଝିବ? ବିଧାନସଭାକୁ ଆସୁନି, ବିଧାନସଭା ବିରୋଧୀ ଦଳଙ୍କୁ ଆମେ ଦାବି କରୁଥିଲୁ ଯେ ଆମ କଥା ପକେଇବା ପାଇଁ, ଇଏ ସରକାର ତ ବିଧାନସଭା ଚଲେଇ ଦେଉନି। ଅଗ୍ର ନାଟ ହଉଛି ଧୃତରାଷ୍ଟ୍ର ନବୀନ ପଟ୍ଟନାୟକ, ଇଏ ତାର ହଉଛନ୍ତି ସୈନ୍ୟ ଯୋଉ କୌରବ, ଇଏ କୌରବର ହଉଛି ଧୃତରାଷ୍ଟ୍ର ହଉଛି ନବୀନ ପଟ୍ଟନାୟକ, ଇଏ ଯୋଉ ଆମର ଦୁର୍ଯ୍ୟୋଧନ ହଉଛି ବିକ୍ରମ କେଶରୀ ଆଗ, ଦୁଶାସନ ହଉଛି ସଂଗ୍ରାମ କେଶରୀ ବେହେରା। ଏଇମାନଙ୍କ ଦୋଷରୁ ଆମ ପୁଅକୁ ନ୍ୟାୟ ମିଳୁ।